ଯଦି ମଦ ଏତେ ଖରାପ, ତେବେ ସରକାର ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କ'ଣ ପାଇଁ କରୁନାହାନ୍ତି? ଉତ୍ତର ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଯିବା 1920 ମସିହାର ଆମେରିକାକୁ। ସେହି ସମୟରେ ସରକାର ଭାବିଲା ଯେ ଯଦି ଆମେ ଆଲକୋହଲକୁ ବ୍ୟାନ୍ କରିବା, ତେବେ ଆମେରିକାରେ କ୍ରାଇମ୍ ରେଟ୍ କମିଯିବ। କିନ୍ତୁ ହେଲା ଠିକ୍ ଉଲ୍ଟା। ଲିଗାଲ ଲିକର ସପ୍ ବନ୍ଦ କରିବା ଦ୍ୱାରା ଆମେରିକାରେ ମାଫିଆ ଆଉ ଗ୍ୟାଙ୍ଗଷ୍ଟର ମାନେ ମଦ ବିକିବା ଆରମ୍ଭ କଲେ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁ ଜିନିଷରେ ଗ୍ୟାଙ୍ଗଷ୍ଟର ବା ମାଫିଆ ଇନଭଲ୍ଭ ହେବେ, ସେଥିରେ ମାରପିଟ, ହତ୍ୟା, କ୍ରାଇମ୍ ବହୁତ ବଢ଼ିଯାଏ, ଯାହାଦ୍ୱାରା କି ସରକାର ଟ୍ୟାକ୍ସ ମଧ୍ୟ ଆମଦାନୀରେ କମ୍ ହେଇଗଲା। ସବୁଠାରୁ ଭୟଙ୍କର କଥା ଏହା ହେଲା ଯେ ଲୋକମାନେ ନିଜ ଘରେ ମୁସିନ୍ ବା ନକଲି ମଦ ବନେଇବା ଆରମ୍ଭ କରିଦେଲେ ଏବଂ ସେହାକୁ କନଜ୍ୟୁମ୍ କରିବା ଷ୍ଟାର୍ଟ କରିଦେଲେ। ମୁସିନ୍ ବା ନକଲି ମଦ ବନେଇବା ଦ୍ୱାରା ଯଦି ଫର୍ମୁଲାରେ ଟିକିଏ ମଧ୍ୟ ଏପଟ ସେପଟ ହେଉଥିଲା, ସେହି ସମୟରେ ସେହି ମଦ ବିଷାକ୍ତରେ ପରିଣତ ହେଇଯାଉଥିଲା, ଯାହାଦ୍ୱାରା କି ବହୁତ ଲୋକ ନିଜର ପ୍ରାଣ ହରାଇ ବସିଥିଲେ। ଶେଷରେ ସରକାର ରିଅଲାଇଜ୍ କରିଥିଲେ ଯେ ମଦକୁ ବ୍ୟାନ୍ କରି ଗ୍ୟାଙ୍ଗଷ୍ଟର ବା ମାଫିଆମାନଙ୍କୁ ଧନୀ କରାଇବା ଅପେକ୍ଷା ମଦକୁ ଲିଗାଲାଇଜ୍ କରି ସେଥିରୁ ଟ୍ୟାକ୍ସ କମାଇବା ଅଧିକ ଲାଭଦାୟକ। କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି? ମଦକୁ ବ୍ୟାନ୍ କରିବା ଭଲ ନା ଲିଗାଲାଇଜ୍ କରିବା ଭଲ? କମେଣ୍ଟ।